ଆଜି ଆମେ ଶୁଣିବା ଠେକୁଆ ଓ କଇଁଛ ଗପ। ଦିନେ ଠେକୁଆ ଓ କଇଁଛ ବହୁତ ବଡ଼ ସଙ୍ଗାତ ଥିଲେ। ଠେକୁଆ ଗୋଟିଏ ବଣରେ ଗୋଟିଏ ବୁଦାମୂଳରେ ରହୁଥିଲା ଓ କଇଁଛ ସେ ବୁଦାମୂଳରେ ଥିବା ଗୋଟିଏ ପୋଖରୀରେ ରହୁଥିଲା। ଦୁହେଁ ବହୁତ ବଡ଼ ସଙ୍ଗାତ ଥିଲେ। ଦିନେ ଠେକୁଆ କଇଁଛକୁ କହିଲା, ଆମେ ଦୌଡ଼ ପ୍ରତିଯୋଗିତା ଆରମ୍ଭ କରିବା। କଇଁଛ କହିଲା, ତାହେଲେ ଠିକ୍ ଅଛି, କାଲି ସକାଳେ ଆମେ ଦୌଡ଼ ପ୍ରତିଯୋଗିତା ଆରମ୍ଭ କରିବା। ଦୁହେଁ କଥା ହେଇକି ନିଜ ନିଜ ବାସସ୍ଥଳୀରେ ଆସି ପହଞ୍ଚିଲେ। ତା ପରଦିନ ସକାଳେ ସେମାନେ ଦୌଡ଼ ପ୍ରତିଯୋଗିତା କହିଲା, ଆଗରେ ଗୋଟିଏ ତାଳ ଗଛ ପଡ଼ିବ। ସେ ତାଳ ଗଛକୁ ଆଗେ ଯିଏ ଛୁଇଁବ ସେ ଜିତିବ। ତାପରେ କଇଁଛ ହଉ ଠିକ୍ ଅଛି କହିଲା। ତାପରେ ଦୁହେଁ ପ୍ରତିଯୋଗିତା ଆରମ୍ଭ କଲା। ବହୁତ ଜୋରରେ ଦୌଡ଼ୁଥିଲା, କଇଁଛ ତ ବହୁତ ସ୍ଲୋରେ ଚାଲୁଥିଲା। ତାପରେ ଠେକୁଆ ଦେଖିଲା କଇଁଛ ବହୁତ ଦୂରରେ ଅଛି। ଏହା ଭାବି ଠେକୁଆ କ'ଣ କଲା, କଇଁଛ ବହୁତ ଦୂରରେ ତ ଅଛି, ମୁଁ ଟିକେ ବିଶ୍ରାମ ନେଇଯାଏ ଭାବିକି ଗୋଟେ ଗଛ ମୂଳରେ ସେ ବିଶ୍ରାମ ନେଇଗଲା। କଇଁଛ କିନ୍ତୁ ଧୀରେ ଧୀରେ ଚାଲୁଥାଏ। ଚାଲି ଚାଲି ଆସି ସେ ତାଳ ଗଛ ମୂଳରେ ପହଞ୍ଚିଗଲା। ସେତେବେଳେ ଠେକୁଆର ନିଦ ଭାଙ୍ଗିଗଲା। ଠେକୁଆ ଦେଖିକି ତା ପଛରେ ଦୌଡ଼ିଲା, କିନ୍ତୁ କଇଁଛ ଆସି ସେ ଗଛ ମୂଳରେ ପହଞ୍ଚିଗଲା। ସେଥିପାଇଁ କୁହାଯାଏ, ଧୀର ପାଣି ପଥର କାଟେ। କଇଁଛ ଶେଷରେ